ନମସ୍କାର ଆଜ୍ଞା। ଗୋଟେ ଭିଡିଓ ଭାଇରାଲ ହଉଛି, ଆପଣ ଦେଖିଥିବେ। ଗୋଟେ ସ୍ତ୍ରୀ ଲୋକ ଗୋଟେ ଝିଅର ଚୁଟି ଘୋଷାରିବା। ଜାଣିବାକୁ ମିଳୁଛି ଯେ ସେ ଝିଅ ଜଣକ ଗୋଟେ ଲଙ୍ଗଳା ଫଟୋ ଦେଇ ତାଙ୍କ ସ୍ୱାମୀ ପାଖରୁ କୁଆଡେ ପଇସା ଲୁଟି ନେଉଥିଲେ। ରାଜଧାନୀରେ ଇଏ ଗୋଟେ ଫାଷ୍ଟ ଚାଲିଛି, ନ୍ୟୁଜ ବାଲାଙ୍କୁ ଡାକି ଫେମସ ହବା। ମୁଁ ଗୋଟେ କଥା ପଚାରିବି, ତମ ସ୍ୱାମୀକୁ ତା ଲଙ୍ଗଳା ଫଟୋ ଭଲ ଲାଗୁଥିଲା ଆଉ ତାଙ୍କ ତା ତମ ସ୍ୱାମୀ ତାକୁ କହିଥିବ ପଠେଇବା ପାଇଁ, ଆଉ ତାକୁ ପଇସା ବି ତମ ସ୍ୱାମୀ ପଠେଇଥିବ, କାହିଁକିନା ତମ ସ୍ୱାମୀ ହଉଛି ଗୋଟେ ନାଳୁଆ ସିଂ। ତ ତମେ ତମ ଯୋଉ ଯୋଉ ଚୁଟିଟା ଧରିଲ ସେ ଝିଅର, ସେଇ ଚୁଟି ତମ ସ୍ୱାମୀର ଧରିଲନି? ଯଦି ଦମ ଅଛି ତ ଧରିଥାନ୍ତ, ତମ ସ୍ୱାମୀର ସୁଧାରିଥାନ୍ତ। ନାଇଁ, ତମ ସ୍ୱାମୀକୁ ସୁଧାରିବାର ତମର ଔକାତ ନାହିଁ। ଗୋଟେ ପର ଝିଅକୁ ନିଜ ସ୍ୱାମୀ ପାଇଁ, ନିଜ ସ୍ୱାମୀ ସହ ସବୁ ଠିକ ଥିଲା ଭଳିଆ ଚୁଟି ଘୋଷାରି ତମେ କଣ କରୁଛ? ରାଜଧାନୀରେ ତାକୁ ବଦନାମ କରିଛ। ସେ ଝିଅର ଭଲ ସଂସ୍କାର ଅଛି, ସେ ତମକୁ ପାଲଟା ଜବାବ ଦେଇନି। ଅଲଗା ଯିଏ ହେଇଥାନ୍ତା ନା, ମାଡ ଭଲସେ ଦେଇଥାନ୍ତା ଉଲ୍ଟା ତମକୁ। କାରଣ ଯିଏ ଲଙ୍ଗଳା ଫଟୋ ପଠେଇ ପାରିବ, ସେ କୌଣସି ଇଜ୍ଜତକୁ ଡରିବନି। ଭଲସେ ଦେଇଥାନ୍ତା। କିନ୍ତୁ ତମେ ତାର ସରଳତାର ଫାଇଦା ନେଇ ତାକୁ ନ୍ୟୁଜ ବାଲାଙ୍କୁ ଡାକି, ଆଉ ଇଏ ତ ଅନେଇଛନ୍ତି ଲଙ୍ଗଳା ନ୍ୟୁଜ ଦେଖିବା ପାଇଁ, ଝାଟିଆ ନ୍ୟୁଜ ଦେଖିବା ପାଇଁ ଅନେଇଛନ୍ତି। ଆଙ୍କର କେମିତି ଭ୍ୟୁଜ ହେଲେ ଏ ପେଟ ପୋଷିବେ, ଆଉ କାହା ଘର ଯାଉ ପଡି, କୋଉ ଝିଅର ଇଜ୍ଜତ ଯାଉ ପଡି। ତ ଏ ରାଜଧାନୀରେ ଇଏ ଗୋଟେ ଫାଷ୍ଟ ଚାଲିଛି। ହେଲା, ପିଣ୍ଡାରେ ବସିବା ହେଲା, ଭିନ୍ନ ଭିନ୍ନ ପ୍ରକାର ଚକ୍ରାନ୍ତ କରିକିରି ଲୋକଙ୍କୁ ଫସେଇବା, ଏସବୁ ରାଜଧାନୀରେ ଫାଷ୍ଟ ଚାଲିଛି। ମୁଁ ଗୋଟେ କଥା କମନ କହିବି, ଯଦି ଗୋଟେ ବିବାହିତ ପୁରୁଷ ଭଟକୁଛି ନା, ଆ ପାଇଁ ଗୋଟେ ନାରୀ ହିଁ ଦାୟୀ, ଗୋଟେ ସ୍ତ୍ରୀ ହିଁ ଦାୟୀ। ନିଜ ସ୍ୱାମୀକୁ ତମେ ମାନେ କଣ୍ଟ୍ରୋଲ ରଖିବା ଶିଖିନ। ପ୍ରେମରେ ହଉ, ଗୋଟେ ସଚ୍ଚା ରିଲେସନସିପରେ ହଉ, ଶିଖିନ। ତ ତମ ସ୍ୱାମୀ ମାନେ ଯାଇକିରି ଅଲଗା କୋଉଠି ମୁହଁ ମାରିଲେ ତ ପ୍ରୋବ୍ଲେମ କଣ ଅଛି? ପ୍ରୋବ୍ଲେମ କଣ ଅଛି? ଆଉ ତମେ ଯୋଉ ଆଣିକିରି ସୋସିଆଲ ମିଡିଆରେ ଏକ୍ସପୋଜ କରିଦେଲ, କଣ ସେ ରିଲେସନସିପ ଆଗକୁ ଠିକ ଚାଲିବ? ଜମାରୁ ଚାଲିବନି। ବର୍ବାଦ, ଉଭୟ ପକ୍ଷରୁ ବର୍ବାଦ। ତ ସେଇଥିପାଇଁ ନିଜର ଭୁଲକୁ ସଦାବେଳେ ଲୁଚେଇ ଏଇସବୁ କାମ କରନ୍ତୁ ନାହିଁ। ଏ ଫାର୍ସ ବନ୍ଦ କର। ଯଦି ଔକାତ ଅଛି, ନିଜ ସ୍ୱାମୀକୁ ନିଜ ପ୍ରେମରେ ବାନ୍ଧିକି ରଖ। ଗୋଟେ ଗୋଟେ ପିଲାକୁ, ସେ ଗୋଟେ ଝିଅ ଝିଅକୁ ସେ ମେସେଜ ବି ଟିକେ କରିବାକୁ ତା 10 ଥର ଭାବି। ମୁଁ ଆଉ ଗୋଟେ କଥା କହିବି ଯେ ଗୋଟେ ଝିଅ ଯେତେ ସୁନ୍ଦର ହେଇଥାଉ କି ଯେତେ ଅସୁନ୍ଦର ହେଇଥାଉ, କେବେ ବି କୌଣସି ଝିଅ ତାଙ୍କ ଆଡୁ କହନ୍ତି ନାହିଁ ଯେ ଆସ ଓୟୋ ଯିବା କି ଆସ ବୁଲିବାକୁ ଯିବା। କହନ୍ତିନି। ଖରାପ ବାଟକୁ ଯିବା ପାଇଁ କୌଣସି ଝିଅ କେବେ କହନ୍ତିନି। ଗୋଟେ ପୁଅ ତାଙ୍କୁ ସିଗ୍ନାଲ ନ ଦେବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଗୋଟେ ଝିଅ କେବେ ବି ତା ଆଡୁ କୁହନ୍ତି। ତ ଇଏଟା ସବୁବେଳେ ଆମେ ଝିଅ ପିଲାଙ୍କୁ ଦୋଷ ଦେବା ହବନି। ପୁଅମାନଙ୍କର ସିଗ୍ନାଲ ହିଁ ସବୁଠୁ ମହତ୍ୱପୂର୍ଣ୍ଣ ଗୋଟେ ଝିଅକୁ ଖରାପ କରିବା ପାଇଁ। ହଁ, ତାଙ୍କର ମନ ଅଛି ସେମାନେ, କିନ୍ତୁ ସିଗ୍ନାଲ ତ ପୁଅର ଥାଏ।